ବିବାଦରେ ଏକ ମଠ ଗଞ୍ଜାମ ଜିଲ୍ଲା ବଡ଼ ଆର୍ଯ୍ୟପଲ୍ଲୀରେ ଫିଟିଛି ମଠର ଗୁମର ମଠ ଭିତରେ ଦୁଇ ଅଭିଯୁକ୍ତଙ୍କୁ ଅର୍ଦ୍ଧ ଉଲଗ୍ନ କରି ଦିଆଯାଇଛି ଇଲେକ୍ଟ୍ରିକ୍ ସକ୍ ସୌଭାଗ୍ୟବଶତଃ କେହି ଜଣେ ପହଞ୍ଚିବାରୁ ଦୁଇ ପୀଡ଼ିତଙ୍କ ଜୀବନ ବଞ୍ଚିଯାଇଛି ନିର୍ଯାତନାର ଏ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୁଲିସ ଚଳାଇଛି ତନାଘନା ଦେଖିବା ଇଟିଭିର ବିଶେଷ ରିପୋର୍ଟ ଅମାନୁଷିକ ନିର୍ଯାତନା ଦୁଇ ଚୋରି ଅଭିଯୁକ୍ତଙ୍କୁ ଅର୍ଦ୍ଧ ଉଲଗ୍ନ କରି ଇଲେକ୍ଟ୍ରିକ୍ ସକ୍ ଗଞ୍ଜାମ ବଡ଼ ଆର୍ଯ୍ୟପଲ୍ଲୀରେ ନିର୍ଯାତନାର ଏ ଦୃଶ୍ୟ ସୋସିଆଲ ମିଡିଆରେ ଘୂରିବା ପରେ ପୋଲିସ କରିଛି ତନାଘନା ଭିଡ଼ିଓର ସତ୍ୟତା ଯାଞ୍ଚ କରି ଏହା ଗୀତାମଠ ଆଶ୍ରମରେ ଘଟିଥିବା ଜାଣିବାକୁ ପାଇଛି ଆର୍ଯ୍ୟପଲ୍ଲୀ ସାମୁଦ୍ରିକ ଥାନା ପୋଲିସ ପୀଡ଼ିତ ଦୁଇ ଯୁବକ ବଡ଼ ଆର୍ଯ୍ୟପଲ୍ଲୀ ଗାଁର ଚିନ୍ନା ବେହେରା ଓ ଏ ନାରାୟଣ ନିର୍ଯାତନା ପରେ ଭୟରେ ଗାଁ ଛାଡ଼ି ପଳାଇଛନ୍ତି ଚିନ୍ନା ନାରାୟଣଙ୍କୁ ଉଦ୍ଧାର କରି ଛତ୍ରପୁର ଡାକ୍ତରଖାନାରେ ଚିକିତ୍ସା କରାଇଛି ପୋଲିସ ଫେରାର ହୋଇଯାଇଛନ୍ତି ଅଭିଯୁକ୍ତ ମଠ ଭିତରୁ ଜବତ ହୋଇଛି ବିଦ୍ୟୁତ ତାର ଦୁଇଟି କାଠ ଫାଳିଆ ଏକ ଫ୍ୟାନ୍ ଓ ଦୁଇଟି ବାଇକ୍ ସେମାନେ ଚୋରି କରିଛନ୍ତି ବୋଲିକିରି ତା ନିଜ ଶଳା ଆଉ ଦୁଇ ତିନି ଜଣ ସାଙ୍ଗକୁ ଧରିକି ଯାଇକିରି ମଠରେ ଯାଇକି ତାକୁ ଇଲେକ୍ଟ୍ରିକ୍ ସକ୍ ଆଉ କିଛି ଦେଇକି ଟର୍ଚର କରିଛୁ ବୋଲିକି ଆମେ ଜାଣିବାକୁ ପାଇଲୁ ମେଡିକାଲ ଚାଲ ମେଡିକାଲ ଆମେ ଟ୍ରିଟମେଣ୍ଟ କରି ଇଞ୍ଜେକ୍ସନ ଦେଇକି ତାକୁ ମେଡିସିନ ଫେଡିସିନ କରିକି ଧରିକି ଆସିଲୁ ରିପୋର୍ଟ ଦେବାକୁ କହିଥିଲୁ ରିପୋର୍ଟ ଦେଇଛନ୍ତି ଅନୁସାରେ ଆମର ଗୋଟେ କେସ୍ ହେଇଛି 11/7 ନମ୍ବର କେସ୍ଟେ ହେଇଛି ପୋଲିସ ତଦନ୍ତରୁ ଜଣାପଡ଼ିଛି ମଙ୍ଗଳବାର ସକାଳେ ନାରାୟଣ ଓ ଚିନ୍ନା ଗାଧୋଇବା ପାଇଁ ଯାଇଥିଲେ ଥାନା ପାଖ ପୋଖରୀକୁ ସେଠାରୁ ଦୁହିଁଙ୍କୁ ଉଠାଇ ନେଇଥିଲେ ଗୀତା ମଠର କିଛି ଯୁବକ ମଠ ଭିତରେ ହାତ ବାନ୍ଧି ନିସ୍ତୁକ ମାଡ଼ ମାରିବା ସହ ଇଲେକ୍ଟ୍ରିକ୍ ସକ୍ ଦେଇଥିଲେ କୁମାର ପୂର୍ଣ୍ଣିମା ଦିନ ଚିନ୍ନା ଓ ନାରାୟଣ ଗାଁର କାଳିଆଙ୍କ ଘରୁ 6,000 ଟଙ୍କା ଚୋରି କରି ଜୁଆ ଖେଳିଥିଲେ ଚୋରି ଧରା ପଡ଼ିବା ପରେ ଟଙ୍କା ଫେରାଇ ଦେବାକୁ କହିଥିଲେ ଦୁଇ ଯୁବକ ଏହାକୁ ବିଶ୍ୱାସ ନ କରି କାଳିଆ ମଠ ମାଲିକଙ୍କ ପୁଅ ଗୋବିନ୍ଦ ଏବଂ ତାଙ୍କ ସାଥୀମାନେ ମିଶି ଚିନ୍ନା ଓ ନାରାୟଣଙ୍କୁ ଏଭଳି ନିର୍ଯାତନା ଦେଇଥିବା ପୋଲିସ ସ୍ପଷ୍ଟ କରିଛି ପୀଡ଼ିତ ନାରାୟଣଙ୍କ ବାପା ଥାନାରେ ଏତଲା ଦେବା ପରେ ପୋଲିସ ଚଳାଇଛି ତଦନ୍ତ କହିଲା ମତେ 60 ଟଙ୍କାର ନା ମୁଁ 60 ଟଙ୍କା ଆଣିନି ଗୋଟେ ସାମ୍ପୁ ମାରିଲା ମତେ ମାରିଲା ସବୁ ମାରିଛି ମତେ ରଖିଛି ଆଉ ଚିହ୍ନା ଦେଖିଲା ଚିହ୍ନା ଆସିଲା ଆମ ଜିଜନକୁ ବାନ୍ଧିଛି କେରାନ୍ ସର୍ଟ ସବୁ କାଟ ସବୁ ମାରିଲା ମୁଁ କହିଦେଲି ମୁଁ ପଇସା ମୋ ପାଖରେ ଅଛି ଆମ ଜିଜନ ଦେଇଦେବି ପଇସା କହିଲା ଗୋବିନ୍ଦ କାଳିଆ କଲେଜ ନାଚନା ଜଣ ପୁଣି ଦେଖିଦେଲା କି ଛାଡ଼ିଦେଲା ନଦେଲେ ମରିକିରି ପୁତି ଦେଇଥାନ୍ତେ ସିଆଡ଼େ ସେ ପଛକାନି ସେ 4 ଜଣ ଏକେ ସେ ଆମ ଗାଁର ପିଲାମାନେ ଏକେ ଏ 4 ଜଣ ଏମିତି କରି ଫାଇଟ୍ କରିଲେ ଧଣ୍ଡ ବାବାଙ୍କ କେଳେଙ୍କାରୀକୁ ନେଇ ଥମିନି ଚର୍ଚ୍ଚା ଏବେ ବଡ଼ ଆର୍ଯ୍ୟପଲ୍ଲୀ ମଠର ଫିଟିଛି ଗୁମର ମଠର ବୈଧତା ନେଇ ଖୋଳତାଡ଼ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ ଗଞ୍ଜାମ ବଡ଼ ଆର୍ଯ୍ୟପଲ୍ଲୀ ଗାଁରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛଙ୍କ ସହ ଶକ୍ତିଧର ରାଜଗୁରୁ ଇଟିଭି ନ୍ୟୁଜ୍